पुलिस बाबू तुम हाथ में मजा पड़ो सारा कहूँ कौन ना
दंडावाली संगे पेंशन लगू अरे तुम स्वप्न से खुद जाओ नहीं भाई स्वप्न नुहा सदा प्रेम मो पई मरीचिका हेवा पर मु एई मद बदल साथी कर आ बाहा घर काम भांगी जीवा पर मु एई रंग कोठी भीतर को आसी ए दे गोटे गुआ घिओ मा का लंघा टोकी आनी देबे मु ताकू झुणी झुणी खाई जदूरी वाला ठीक पैसा ना दे नानी और को लचकेला तेरा पैसा ना दे फूल गंधाइला কিন্তু মু তো ধার পয়সা নেই তো নরকপুরি কো ঠাই পাইবি ए तुटा भाड़ा लोक अछु ए नरकपुरी को ठाई पाडले तू बदनाम हेजि को बदनाम ए जदूरी मा सला पैसा लउ टोकी धरी धंधा कर नीति उपदेश दउ कौन कहा केते न ए पुलिस बाबू तुई वर्तमान निशारे अछु भलमंद मारिवार सपति निशारे हजाई देखि मो कथा मान तोर फेरी जा ए देखु तू आई भालो सला तू दी चाका नाची जानी सला कादे टली पड़ी मारी दे होय तो पापीटा मुक्ति पाई जीवो ए पापीटा भाई केते केते पुलिस आज कथा होई जाई आउ मु से काम कर जाऊ चाहूनी तू मते मारी दे पुलिस बाबू तू मते मारी दे पुलिस बाबू से भीतर को जमा जाना अब जदी धरे जे जाई छी से बदनाम होई जाई छी तू भी निश्चय बदनाम हो जू मो कथा मान बाबू तू जदी जमा जाना प्रेम मो पई स्वप्न होई जीवा पर मु एई मद को सहारा करी बंसी आ बाहा घर मो पई मरीचिका होई जीवा पर मु एई रंग कोठी को शेष ठिकाना पे आछि कुहा केते न मो को बेस्यारे मु एक जो शब्द आसी उतर बुझा अनेक बेस्या अछती ताको विवर मिले दे तू नहीं जीवो रंग कठिर रंगना से पुणी कहूची बेश्यावृत्ति करूनी पूरा सज तुलसी एरे हे मु कहू छोट पिला नुह पप्पू बोतल धरी पीऊनी जे तुम मते ठकी रो ए मु प्रथमे तो दुआरे पाद देइची माने मु आगो तते उपभोग करी कह आज राति को पई केते नाउ এই 12 ধনার মূল্য 300 তাহলে দিও মই চত্র মূল্য আউ উপভোগ করা মতে
ठारू तम रास्ता मो रास्ता संपूर्ण भाବରେ ସେଦିନ ରାତିରେ ରାକେଶ ଚୁଡ଼ି ଚୁଡ଼ି ମୋ ଦେହଟାକୁ ଖାଇଗଲା ପରି ସେମାନଙ୍କୁ ମୁଁ ଜମା ଛାଡ଼ିବିନି। କୋଟି କୋଟି କରି ପ୍ରତିଶୋଧ ନେବି ମୁଁ, କୋଟି କୋଟି କରି ପ୍ରତିଶୋଧ ନେବି। ଆଉ ମୁଁ କଣ ସାରା ଜୀବନ ଏମିତି ମଦ ମଦକୁ ସାଥୀ କରି ବଞ୍ଚି ସୁନ୍ଦର ଜୀବନ ସାଥୀ ଅଛି ଘର ସଂସାର କର ଆଉ ସବୁଦିନ ପାଇଁ ମୋ ନାଁଟାକୁ ତମ ଛାତି ଭିତରୁ ଲିଭେଇ ଦିଅ। ତମେ କଣ ସାରା ଜୀବନ ଏଇ ରଙ୍ଗ କୋଠିରେ ରହିଯିବ? ନା କେବଳ ସେଇ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଏ ପାପୀମାନଙ୍କର ମୁଁ ବିନାଶ ନ କରିଛି ସେଇ ପର୍ଯ୍ୟନ୍ତ ଆମେ ଏ ଅମକଟି ଆଉ ଚର୍ମ ଠିକଣା କାଲି ରାତିରୁ ଦି ମୁହଁରେ ଫିଟିଛି ଯେ ଏ ଯାଏ ବି ଥରଲା ପବନ ସାଙ୍ଗରେ ଖାଲି ପିଚି ପଚାଇ ହାପି ଚୋରାଣି ବାହାରୁଛି ପିଆ ଗନ୍ଧରେ ସାଇ ଘର ଦରକାର ବି ଗନ୍ଧି ଗଲାଣି ଖାଲି ଫଦି ଘର ପାଣି ବାହାରୁଛି ବେ କିରେ ସାବରେ କୋଠି ଅଛୁ ଆବେ ମୁଁ ମରିଯିବି ବେ ସାବର ସାବର ମୋ ଭିତରେ ଟିକେ ମୋ ପାଖକୁ ଯଦି ହାତ ଧରି ମୁଁ ନେଇଯାନ୍ତି ସାବର ଡାଡି ଡାଡି ତମେ ଆଜି କଣ ପୁରା ଦୁର୍ବଳ ଏ ଘର ସାରା ବୁହାଇ ଯାଇଛ ଝୋଳ ପୁଡ଼ିଲାଣି ତମ କାଳ। ଡାଡି ଏଇ 5,000 ଟଙ୍କା ଦିଅ କାଠ କିରୋସିନି ଆଗୁଆ ଆଣି ରଖିବି। ତମେ ମରିବା ସଙ୍ଗେ ସଙ୍ଗେ ଶବ ସଂସ୍କାର କରିବି ନହେଲେ ଶବ ପଡ଼ି ବନ୍ଧିଯିବ। ଡାଡି ମତେ କାଇଁ ଲାଗୁନି ତମେ ବଞ୍ଚିଲା ପରି। କାହିଁ ଅଯଥାରେ ପଇସା ପତ୍ର ଖର୍ଚ୍ଚ କରିବ ସବୁ ତାହିଁରେ ପଡିଛି। ଖାଲି ଜୀବନଟା ଯାଉଛି ଆଉଛି ମୋ ପଛପଟୁ 2-4ଟା ଘୋଡ଼ା ବାଲ୍ଟି ଧରେ ସବୁତିକ ବହି ବହି ଚାରି 5 କିଲୋ ସିମେଣ୍ଟ ଆଣି ସେଇ ଜାଗାରେ ପୁରା ପ୍ଲାଷ୍ଟର ବନେଇଦେଲେ ଆଉ ଜମା କରିବ। ସାବ
ଏଠି ବିକଳି ଏ ବୁଢା ବୟସରେ ଇଏ ଯୋଉ ପ୍ରକାର ଖାଉଛି ଇଞ୍ଜିନ ପୁରା ସିଜ ହେଇଗଲାଣି ଇଏ କାହିଁକି ଏମିତି ପୁରା ହଉଛି? ମୋ ଜୀବନ ଖାଲି ଯାଉଛି ଆଉ ଏଠି ସେ ଏମିତି ଜୋରେ ପବନ ହଉଛି ଯେ ଶ୍ୱାସ ଲାଟ୍ରିନଟାକୁ ଉଠେଇ ପୁରା ବାହାରକୁ ଫୋପାଡ଼ି ଦବ। ଶଳା ଭୁଲ ତ ମୁଁ କରିଛି କହିବି କାହାକୁ ସବୁ ସେ ହୀରା କାନ ଫୁଲର ଦୋଷ। ଭଲ ବିକଳି ଟିକେ ମୋ ପାଖକୁ ଆଉ ଯେମିତି ମୋ ଜାକେକି ଚାବି ଏମିତି କଣ କେତେ ଗନ୍ଧୁଛି କିଲୋ ପଚାଶ ମାରିକିନା ସନ୍ଦେଲା ବେଳକୁ ଭାରି ନଉଥିଲୁ କଣ ଟିକେ କରିଦେଇছে ଖାଲି ଗନ୍ଧଉଛି ଆଉ କିଲୋ ବିକଳି କେବଳ ତୋରି ପାଇଲ ବିକଳି କେବଳ ତୋରି ପାଇଁ କାଲି ମୁଁ ଅଳଙ୍କାର ଦୋକାନକୁ ଯାଇଥିଲି ଅନଲାଇନ ସଜଲା ଗତି ହସୁଥିଲ ଜଣେ ହୀରା କାନ ଫୁଲ ଦେଖିଲେ ମୋର ଭାରି ଲୋଭ ବଳେଇଲା ଭାବିଲି ମୁଁ ମୋ ବିକଳି ପାଇଁ ନେଇଯିବି ଆଉ ହେଲେ ଅନାନି ମୋ ପାଖରେ ଆଉ ପଇସା ନାହିଁ ଭାବିଲି କଣ କରିବି ଭାବିଲି ଏପଟ ସେପଟ ଟିକେ ଅନେଇଲି ସିଧା ସଳକା ହାତରେ ଧରିଦେଲି ଆଉ ପଚ କିନା ପାଟିରେ ପୁରେଇଦେଲି ସେତିକି ବେଳୁ ତ ମୋର ଖାଲି ଫିଟିଥିଲା ବିକଳି ନା ନା ଲୋ ବିକଳି ଖାଲି ବାହାରିବ ହଉଛି ଏ ଚାଏ ଜମାରୁ ହେଲେ ବାହାରି এই বিকଳି ଗୋଟେ କାମ କରେ ଆମ ଘରେ ଯୋଉ ଅଛି ଗରା ବାଲ୍ଟି ଡେକ୍ଚି କড়େଇ ବେଲା ସବୁ ନେଇଯା ପୁରା ପଛ ପଟେ ପୁରା ସେଟ୍ କରିକି ରଖିଦବା ଗୋଟେ ପରେ ଗୋଟେ ସେଟ୍ କଲେ ସେ ଯେତେ ଭାବୁଛି ମୁଁ ଆମେ ତ ଅଣ୍ଡା ଆଇବା ଆଉ ହଁ ଚାଲ ଭଲାଇଛି କାନ ଫୁଲର ଶଳା କି ଲୋଭିଲ କବେ ଶଳା ପିଠାରୁ ବି ଦୋକାନି ଦେବେ এই বিকଳି আইলো କିଏ ସାବଳରେ ପାତ୍ର ମତେ ନହଇବ ମୋର ମୁଁ ଜାଣିଛି ଆଜି ରାତିଟା ମତେ ଲାଟିନିରେ କଟେଇବାକୁ ପଡ଼ିବ ভুল না বুঝে
Mr. Rafael Bharadwaj.
ମାନସିକता ବହୁତ ବଢିଗଲା। ତମେ ବହୁତ ଭଲ ଖେଳ ଖେଳିଲ ଆଉ ସମ୍ପତ୍ତିର ଲୋଭରେ ତମକୁ ଏମିତି ମୋହ କରିଦେଲା ଯେ ଶେଷରେ ଭାଇ ଭଉଣୀର ସମ୍ପର୍କ ବି ଭୁଲିଗଲା। ତାହେଲେ ସବୁ କଥା ଜାଣିନେବି। ଭଲ ହେଲା ମହିଳା ପୂର୍ବରୁ ସତଟା ତ କଣ ଜାଣିପାରିଲ। ମହିଳା ପାଇଁ ପ୍ରସ୍ତୁତ ହେଇଥା। ତୁ କାହାକୁ ମାରିଯାଉଛୁ? ତୋତେ ମାରିବା ପାଇଁ ଧରାକୁ ଚଳେ ମାରକୁ ତୋ ଅବଚରରେ ନିଜ ଜୀବନକୁ ନିଜେ ବଞ୍ଚେଇବାକୁ ଚେଷ୍ଟା କର। ପାରି ଯାବୁଡ଼ିବା ତୁ ପୁଣି ମତେ ପରିଦେଶ ଦେବୁ। ନିଜକୁ ବୀର ପୁରୁଷ ଭାବୁଛୁ। ଏଇ ଗର୍ବ ଅହଙ୍କାର ପାଇଁ ମହାମଣି ଦୁର୍ଯୋଧନ ଧୂଳିସାତ ହୋଇଯାଇଥିଲେ। ଆଜି ତୁ ବି ମାଟିରେ ମିଶିବୁ। आईनी तो या कथा बुझाता बा। तू काय आईनी का हाकू नाही गेली? कोण आईन কথা কইছ? আরে जो आईन बड़ बड़ लोके करो गुलाम तारी करे। আরে আজি যদি আইতা তা তাহলে কোটি কিছু বহু করে বড়কারি নতা। আর এ বড়কারি মানকু শক্তি দেওয়া পাই আমি আবু গোটাই দেখাই। ଆଇନ ତୁମକୁ ଛାଡ଼ିବନି। ହାତରେ ହାତ କରି ପକାଇ ଫାଶୀ ଗୁଣ୍ଡରେ ଝୁଲେଇ ଦେବ। আপে আপে চালিছিলি চাও পর্যন্ত ও কাহানির পাপি মানুষ মু বিনাশ করি। কাকু বিচারি দেলি গো, কাকু বিচারি দেলি। সেদিন মিছ কলঙ্ক টিকা পিন্ধি ଆମ ଭାଇ ଭଉଣୀ ସମ୍ପର୍କଟା ଅପବିତ୍ର ହୋଇଯାଇଛି। ସେସବୁ ମୁଁ ଠିକ କରିପାରିନଥିଲି ଲୋ। ଆଉ କାହିଁକି ଭାଇ ଭଉଣୀର ସମ୍ପର୍କ ଯୋଡୁଛୁ? ସେଦିନ ସବୁ ଯାକ ନିଜ ମୁଣ୍ଡରେ ମୁଣ୍ଡେଇ ଦେଲୁ ସବୁ ଦୋଷ ଗୁଡାକୁ। ଆରେ ତୁ ମଣିଷ ନୁହଁରେ, ତୁ ହଉଛୁ ସାକ୍ଷାତ ଭଗବାନ। ମୁଁ ଭଗବାନ ନୁହେଁ ମୁନି, ମୁଁ ହଉଛି ତୋ ଭାଇ। ନା! ମୋ ସାଧବ ଯେ ପର୍ଯ୍ୟନ୍ତ ତମେ ମତେ ନ ଉଠେଇ ଦେଇଛ ମୁଁ ଜମା ବି ଖାଇବିନି। ନା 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 ମୋ ସାଧବ ଆଜି ମୋ ପାଖକୁ ଯେ ପର୍ଯ୍ୟନ୍ତ ନ ଆସିଛି ମୁଁ ସେ ପର୍ଯ୍ୟନ୍ତ ଜମା ବି ଖାଇବିନି। ସାଧବ କଣ ଆସିଲେ କଣ ହବ? ମୁଁ
ମୁଁ ତମକୁ ଟିକେ ମା ଡାକି ପାରିବି? ହଁ ଡାକ ମା ବୋଲି ଥରେ ଡାକ। ମା! ମୋର ଧୀରେ ଧୀରେ ସବୁ କିଛି ମନେ ପଡୁଛି। ତୁମେ ସ୍ୱପ୍ନା, ବାବା, ମା ସେମାନେ କୁଆଡ଼େ ଗଲେ? ସେମାନଙ୍କୁ କଥା ତ ମୁଁ କହିପାରିବିନି। अरे ये दादा ବାବା अरे तू देखुआ वो कहा कुछ सामने नहीं है ବାବା ତମେ ତ ଆସିଲ, ମୁଁ ତୁମକୁ ବହୁତ ଖୋଜିଲି, ତମେ କୁଆଡ଼େ ଚାଲି ଯାଇଥିଲ? अरे दादा वो खाली का थी रे वो तो मां को तो सामने नहीं आती हरे धन ମୁଁ ତୋ ପାଖକୁ ଫେରି ଆସିଛି। ହରେ ଧନ ମୋ କୋଳକୁ
ତମେ ତାକୁ ବାହାର ଛାଡ଼ି ଆସିଛ ବୋଉ ବୁଢ଼ୀକୁ ସେ ଶୈଶାନ ସନ୍ଧ୍ୟା ପ୍ରଧାନ ମୋ ରଙ୍ଗକୁଠିରେ ବିକି ଦେଇଥିଲା। ଯେତେବେଳେ ଜାଣିଲି ସେ ଗୋଟେ ରକ୍ଷଣଶୀଳ ପରିବାରର ଝିଅ, ମୁଁ ତାକୁ ମୋ ହେଫାଜତରେ ରଖିଲି। ଆଉ ତା ପ୍ରେମିକ ଚନ୍ଦନ ସହ ତାକୁ ମିଶାଇବାକୁ ଚେଷ୍ଟା କଲି, ହେଲେ ପାରିଲିନି। ସେ ଯେମିତି ରୁକ୍ଷ ହୋଇ ଉଠିଛି, ସେ ନିଶ୍ଚୟ ସେ ସନ୍ଧ୍ୟା ପ୍ରଧାନ ପାଖକୁ ଯାଇଥିବ। ନା, ସେ ତାର ସେ ସନ୍ଧ୍ୟା ପ୍ରଧାନ ପାଖକୁ ଯାଇଥିବ। ଆରାମ ଦାଦା ତୁ ଚକ୍ରାନ୍ତ କରି ମୋ ମା ଭଉଣୀକୁ ଅଲଗା କରିଦେଇଥିଲୁ। ଆଉ ପାଠ ରାତିରେ ମୋ ସ୍ତ୍ରୀକୁ ବଳାତ୍କାର କରି ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ତୁ ଠିଆ ପାଚିରି ଛିଡ଼ା କରିଦେଇଥିଲୁ। ମୁଁ ତତେ କେବେ ଛାଡ଼ିବି ଆରାମ ଦାଦା, ତାକୁ କେବେ ଛାଡ଼ିବି। ମୁଁ ତାଙ୍କରି ଦୟାରୁ ହୋମଗାର୍ଡ ଚାକିରି ଖଣ୍ଡେ ପାଇଛି। ଯେତେ ଘେଞ୍ଚୁଛୁ ଶ୍ୱଶୁରଙ୍କ ବୁଢ଼ା ଯୋଉ ବୁଦ୍ଧି କରୁଛୁ, ପର ଘର ଭାଙ୍ଗୁଛୁ, ପର ଝିଅ ବୋହୂଙ୍କର ଇଜ୍ଜତ ନଉଛୁ। ଏବେ ଚାଲେ ଥାନାରେ ନାମ ନବୁ। ମତେ କାହିଁକି ମାରୁଛ? ମୁଁ ଶୁଖିଲା ପତରଟେ କେମିତି କଣ ଝଡ଼ି ପଡ଼ି ମରିଯିବେ ଯେ? ତମେ ଦିଟାକ ମତେ ମାରିକି କାହିଁକି ପାପରେ ଭାଗି ନବ? ତୁ ପୁଲିସ ନା ତୋ ପୁଅ? ମତେ ଛାଡ଼ିଦ, ମତେ ଆଉ ମାରନି। ତୁ କଣ ଜାଣିନୁ? ବୁଦ୍ଧ ବୟସରେ ଶତ୍ରୁଘ୍ନ ସେତିକି ସାରିଛି, ସେତିକି ବି ରଖିଛି। ଇଏ କଣ ସରିବା ଜିନିଷ? ଆଉ ଯେତିକି ଅଛି ଚାଲ ସେତିକି ଥାନାରେ ସାରିବ। ତମ ଥାନାରେ ତୋ ଭଳିଆ କେତେ ସାରା ଅଫିସର ଅଛନ୍ତି, କେଡ଼େ ସୁନ୍ଦରିଆ ଏ ବୁଢ଼ାଟାର ମନ ଜାଣି ସବୁ ସେବା ଯତ୍ନ କରିବେଟି। ପୁରା ତେଲ ମାଲସ କରି କୋଳରେ ଝୁଲେଇବେ। ଚାଲ। ତମେ ଦିଟା ମତେ ପେଲା ପେଲି ଲড়ি। ମୁଁ ତମ କଥା ଶୁଣିକି ଦେଖିଲି, ମୁଁ ତମ ମାନଙ୍କୁ ଦେଖିକି ଥାନାକୁ ଯିବି। ମୋର ଭାରି ମନ ହଉଥିଲା ଯିବାକୁ, ହେଲେ ଅନାନି ମୁଁ ଆଉ ଚାଲିକି ଯାଇପାରେନି। ଏ ଭିକାରୀ
ଏ ତୁ ମତେ ଟିକେ ଆରେ ଏଟା ତ ଖେଳିବୁ ନା ମାରିବନି ଏଟା ମାରିବନି मते डराइବାକୁ ମୁଁ ଖାଲି ତ ବାପା ହେଇଥାନ୍ତି ଆଉ ଦେଖେଇ ଦେଇଥାନ୍ତି ମୋ କେମିତି କା ପୁରୁଷ ଆଉ ମୁଁ ତ କଥା ବୁଝିବିନି ତୋ କଥା ବୁଝିବ ଅକ୍ଷୟ ମୁଁ ତାକୁ ଟିକେ ଫୋନ ଲଗାଉଛି ସେ ଅକ୍ଷୟ ଭଟ୍ଟାଚାର୍ଯ୍ୟ ଆଉ ଫୋନ ଉଠେଇବ ସେ ଆରାମ ଚାକୁ ମୁଁ ମାରି ଦେଇଛି ଅକ୍ଷୟକୁ ତୁ ମାରିବାରୁ ମୁଁ ତତେ ଛାଡ଼ିବିନି तो तंटी के भी तते आज मु शेष करी हेबी तू आज केते बड़ गई नालो अरे जो राजा भाई दिने तते कोळे धरी गप न कहतले तते निद न आसतला से मुनिका आज नुआ के केते बड़ इठी आइ और से एते बड़ आइ जे मु ताकु कि मो कोळ को भी नहीं पारु मोनी से तो राजा भाई हेलो जाको से सोई त ना तपो टीचर को पिला बड़ा अलग कर नहीं देला से तो राजा भाई हालो मुनि हालो मुनि मो कोळ की जा भाई मुनि हसिए सियो जदी तो बापा पापा लाजो लागुଛି रे ମା ତୋତେ ମୁହଁ ଦେଖେଇବାକୁ ମୋତେ ଭାରି ଲାଜ ଲାଗୁଛି ଏ ମା ଏଇ ଅଖଳ ଭରଦ୍ୱାର ଧମକ ଦଉଛନ୍ତି ସେଇ ଅସିତ ବାବୁ ନାଁରେ ମୁଁ ମିଛ କହିଛି ଆଉ ଏଇ ହାତରେ ତୋ ହାତରୁ ଶଙ୍ଖା ଭାଙ୍ଗି
ମୋ ଠାରୁ ସିନ୍ଦୁର ପୋଛି ମୁଁ ତତେ ବିଧବା ସଜେଇ ଦେଇଥିଲି। ବାପା ସବୁ ହଉଛି ସେଇ ସମୟର ଖେଳ। ସେ ଭଗବାନ ଯାହା କରନ୍ତି ଯୋଉ ସମୟରେ ଯାହାକୁ ଚଲାନ୍ତି ଆମେ ସବୁ ଜାଣୁ। ସେ ସମୟରେ ଥିବା ବୁଢ଼ୀ ଅସୁରୀଟା ଆମ ସମସ୍ତଙ୍କୁ ଯେମିତି ନଚାଏ ଆମେ ସେମିତି ନାଚିଥାଉ ବାପା। ଏବେ ତମ ସମସ୍ତଙ୍କୁ ମୁଁ ଦେଖିଥିଲି। ଏବେ ମୁଁ ଆସୁଛି ମୁଁ ଏବେ ବଡ଼େ ଝିଅ ମୁଁ ତୁମକୁ ଆଉ ଛାଡ଼ିପାରିବିନି। ଚାଲ ଆମେ ସହର ଛାଡ଼ି ବହୁ ଦୂରକୁ ଚାଲିଯିବା ଆଉ ସେଠି କରିବା ଆଉ ଏକ ନୂଆ ସଂସାର। ସଂସାର ତମର ସେଇ ଦିନ ଭାଙ୍ଗି ଯାଇଥିଲା ଯୋଉଦିନ ସକାଳୀ ବର୍ତ୍ତମାନ କାମ ଦେହଟାକୁ ଯୋଡ଼ି ଯୋଡ଼ି ଖାଇ ଯାଇଥିଲା। କେମିତି ଚନ୍ଦନ କେମିତି ଅଇଁଠା ଦେହକୁ ତମ ପାଖରେ ଗୋବର ଲଗେଇବି କେମିତି ସମର୍ପଣ କରିବି ତମକୁ। ଆରେ ମୁନି ଏ ସବୁ ପରେ ବି ମୁଁ ତମକୁ ଗ୍ରହଣ କରିବାକୁ ରାଜି ଅଛି। ତମେ କଣ ମୋ କଥା ମାନିବନି? ଏ ମୁନି ଏ ଚନ୍ଦନ ତମେ ସିନା ସେ ମଉଳା ଫୁଲକୁ ବେକେରେ ହାର କରି ପକେଇ ପାରିବ ହେଲେ ସେ ମଉଳା ଫୁଲଟା ସାରା ଜୀବନ ଅନୁତାପିଆରେ ଜଳିବ। ସାରା ଜୀବନ ଅନୁତାପିଆରେ ଜଳିବ ଚନ୍ଦ୍ର ସାରା ଜୀବନ ଜଳିବ। କାହିଁକି ମୁନି କାହିଁକି? ଏସବୁ ଘଟଣା ତ ତମ ଅଜାଣତରେ ହିଁ ଘଟିଛି। ତମ ଅଜାଣତରେ ଘଟିଛି। ଚାଲ ମୁନି ତମେ ଆଉ ଅବୁଝା ହୁଅନି। ଚାଲ ମୁନି। ଏ ଚନ୍ଦନ ଗୋଟେ ନାରୀର ସବୁଠୁ ବଡ଼ ସମ୍ପତ୍ତି ହଉଛି ତା ଇଜ୍ଜତ। ତା ଇଜ୍ଜତଟା ଥରେ ଚାଲିଗଲେ ନା ଥରେ କଳଙ୍କ ଲାଗିଗଲେ ନା ସେ କଳଙ୍କଟା ନିଭେ ନା ଚନ୍ଦନ ନିଭେ ନା ଜମା ବି ନିଭେ ନା। ଆଜି ମୁଁ କଳକିରି ପାଲଟି ଯାଇଛି କଳକିରି ପାଲଟି ଯାଇଛି। ଆଇଲୋ ମୁନି ଏତେ ବଡ଼ ଦୁନିଆରେ ତୁ ଏ ଭାଇଟାକୁ ଏକା କରି ଚାଲିଗଲେ ସେ ବଞ୍ଚିବ କେମିତି? ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ତା ହାତରେ କିଏ ରାକ୍ଷୀ ବାନ୍ଧି ଦବ? ସେ ରାକ୍ଷୀଟା ମୋ ପାଇଁ ଅଭିଶପ୍ତ ହେଇଯାଇଛି। ତୁ କଣ କହିଲୁ? ତୁ ହଉଛୁ ମୋ ପାଇଁ ଅଡ଼େଇ ଅଡ଼ିର ଅଚିହ୍ନା ସ୍ୱାମୀ। କାହିଁକି ଆଉ ସମ୍ପର୍କ ଯୋଡୁଛୁ? ସେସବୁ ବୁଢ଼ୀ ଅସୁରର ଖେଳ ଥିଲା ଲୋ ମୁନି। ସେଦିନ ବୁଢ଼ୀ ଅସୁରଙ୍କୁ ଆମ ଜବରଦସ୍ତି ଏମିତି ଛନ୍ଦି ଦେଇଥିଲା ଯେ ଆମେ ତା ଭିତରେ ଖାଲି ଛଟପଟ ହୋଇ ବଞ୍ଚୁଥିଲେ। ସେ ଅସୁରର ସୂତାଟା ନା ସଜାଡ଼ି ହେଇଯାଇଛି। ସେ ବୁଢ଼ୀ ଅସୁରଟା ବି ନାହିଁ ଆଉ ହେଲେ ମୋ ଦେହରେ ଲାଗିଥିବା କଳଙ୍କଟା ସେମିତି ଅଛି। ସେ କଳଙ୍କଟାକୁ ମୁଁ ନିଭେଇ ପାରୁନି ଜମା ବି ନିଭେଇ ସେ ସବୁ ପାରୁନି। କଳଙ୍କକୁ ମୁଁ ଧୋଇଦେବି ମୁନି। ମୁନି ଆଉ ପୁଣି ଥରେ ତମକୁ ମୋ ଗଳାର ହାର କରି ପିନ୍ଧିବି। ସେ ଗଳାର ହାର ସେ ମଉଳା ଫୁଲ ତମ ପାଇଁ ଅଭିଶପ୍ତ ହେଇଯାଇଛି। କାହିଁକି ତମେ ବୁଝୁନ? କାହିଁକି ମତେ ଜୀବନ ସାରା ଏମିତି ଚଳେଇବାକୁ ଚାହୁଁଛ? କାହିଁକି ଅବୁଝା ହଉଛ? ତମ ଅଜାଣତରେ ଘଟିଯାଇଥିବା ଘଟଣାକୁ ମନେ ପକେଇ କାହିଁକି ନିଜକୁ ନିଜେ ଜାଳୁଛ? ତମେ ଅବୁଝା ହୁଅନି। ଚାଲ ଚନ୍ଦନ, ମୁଁ ଏବେ ଅଇଁଠା ହେଇସାରିଛି। ମୁଁ ଏବେ ଅଇଁଠା ହେଇଯାଇଛି। ସେ ପୁରୁଷ ନୁହେଁ ତିନିଟା ପୁରୁଷ ମୋ ଦେହଟାକୁ ଚିମ୍ପିଂ କରି ଦେଇଛନ୍ତି। କେମିତି ଚନ୍ଦନ ତମକୁ ତମର ଦେହଟାକୁ ପାରିବିନି ଚନ୍ଦନ ଜମା ବି ହେଇପାରିବିନି। ଆଉ ମୋ ପ୍ରେମ ଭଲ ପାଇବା ଯାହାକୁ ମୁଁ ନେଇ ଅନେକ ସ୍ୱପ୍ନ ଦେଖିଥିଲି সেই স্বপ্নর তাজমহল কোন ভাঙ্গি রুজি চুরমার ହେଇଯିବ ଆଉ ମୁଁ সারা জীবন এমনি নিঃসঙ্গ জীবন কটে। তবে কাই নিঃসঙ্গ জীবন কটেইব চন্দন? ଗୋଟେ ସୁନ୍ଦର ଜୀବନ ଚାକିରି ଖୋଜିଦିଅ ତା ସହିତ ତମେ ଘର ସଂସାର କରିବ। କେମିତି ହୁଏ? ଚନ୍ଦନ, ତମେ ମତେ ଭୁଲି ଯାଅ। ତମ ସହିତ ଘର ସଂସାର କରିବି। ଏ ଘର
ସହିତ ତମମାନଙ୍କଠୁ ଦୂରେଇ ଯିବା ପାଇଁ ମୁଁ ବିଷ ପିଇ ଦେଇଛି। बहुत पवित्री पशु को तेरी को पाई वो साहस करेंगी देवा इतनी ना बोले इतनी ना बोले वो पछिला जुटा को मुआ दी खोटी खाई और से आदिमो का खल दुराई दीबो जदी की हाथ धरी रे महा पुत्र की हत्या धरी तुमको धैर्य धरिबाकू पड़िबो बापा राजा भाईर मुह को चाहिए तुमको धैर्य धरिबाकू पड़िबो। अरे मुनि अरे वो हजरा भंग मेरी आटक मु टाइम रही कोपले से आसीबा बेले राजा भाई हाथ रे दिने राखी बांधिबो से राखी बांधिले स्वप्नटा कोन पर अधा काजिबो इस राखीटा मो पाई बड़ कोई जाइछिलो ए अभिशप्त होई जाइछि से राखीटा मुनि बड़ दिन आकर तू राखी ना दिले ना ये तो केती हो ए केते बदलो केती हो अब तो काई दियालु मो बापा परे कति स्वामी स्त्रीर संपर्क करी जोड़ी दी और स्वामी स्त्रीर संपर्क करी जोड़ी सारा परे मो बापा परे मते विधवा करी देइथिले ए तू पाई भाई रुए तू जो पाई ओरी ओरी रो चिन्ना सबे सही कला कि मो जीवन सुख शांति संसार निया लागिबा पड़ी निज सब को आज बु कांदरे कांदी संसार बाट को आसी सब सरी गला ये सब सरी गला मो स्वप्न ना कुआड़े उभे गला हमर सब स्वप्न मोरे सुता पलटी गला काहे क्या बचेबी मृत्यु द्वारे ठिया ही कहूची हे मृत्यु मते तुम पाख को नहीं जाओ ये करण के देवता को नहीं मु बंची पारिबिने शरीर राती से राकर क्या मते जोड़ी जोड़ी मो देवता को काई गला से को तब भी हमको मते मरी चापर गुड़ा तुची ऐसे तेरे बड़ा अंतिम पाइटा भी मुंडे को सब नहीं देना और जा ऊपर वो गुना सुची गुना सुची मोरी राजा मो स्वप्न राज तुवा मो पाई से सब कुछ आचार्य नहीं था मो पाई इंद्र तंग करे नहीं था एमिति साबे तू
ସ୍ୱପ୍ନ ଦେଖିଥିଲି କେତେ ସ୍ୱପ୍ନ ଦେଖିଥିଲି ତମ ସହିତ ସୁଖର ସଂସାର କରିବି ଏହି ସେ ସବୁ ସୁଖ ସ୍ୱପ୍ନ ପରଦିନ ସ୍ୱପ୍ନ କେମିତି ଚନ୍ଦନ କେମିତି ଏ କଳଙ୍କର ଦେହକୁ ତମ ପାଖରେ ଘର ନେଇଥାନ୍ତି ପାରିବିନି ଚନ୍ଦନ ମୁଁ ପାରିବିନି ଏ ଭଉଣୀ ତମେ କାହିଁକି କାନ୍ଦୁଛ ତମର କଣ ମୋରି ପରି ଅବସ୍ଥା କପରା ଭଉଣୀ ତମେ ଜାଣିଛ ଭଉଣୀ ବକ୍ସର ରାତିରେ ନା ରାଜାଙ୍କ ଦାଦା ମତେ ବଳାତ୍କାର କଲେ କଳଙ୍କିତ ଦେହଟାକୁ ନେଇ କେମିତି ମୁଁ ରାଜାଙ୍କ ସହିତ ରହିଥାନ୍ତି ମୋ ବିବେକ ମତେ ବାଧା ଦେଇନଥାନ୍ତା ଏ ଭଉଣୀ କୁହନ ତମେ ସେଇଥିପାଇଁ ତ ଶେଷରେ ମୁଁ ଆଉ କିଛି ପାରିଲିନି ଶେଷରେ ମୁଁ ବିଷ ପିଇଦେଲି ଏ ଭଉଣୀ ମୁଁ ବି ବିଷ ପିଇ ଦେଇଛି କାହିଁକି ବଞ୍ଚିବି କାହା ପାଇଁ ବଞ୍ଚିବି ରାଜା ତ ମୋ ପାଖରେ ନାହାନ୍ତି କାହିଁକି ବଞ୍ଚିଥାନ୍ତି ସତରେ ଭଉଣୀ ଦୁଇଟି ରାସ୍ତା ଆଜି ସଂସାର ପାଖରେ ପହଞ୍ଚିଛି ଆଜି ତମେ ତମ ନିଜ ଶବକୁ କାନ୍ଦେଇ ଆସିଛ ଆଉ ମୁଁ ମୋ ଶବକୁ କାନ୍ଦେଇ ଆସିଛି ଏ ଭଉଣୀ ଆରେ ତମେ କାନ୍ଦୁଛ କାହିଁକି ତମେ ହସ ଭଉଣୀ ଏଇ ଦେଖ ମରଣଟା କେମିତି ଆମକୁ ହାତ ବଢେଇ ଡାକୁଛି ହସ ଭଉଣୀ ଆରେ ହସ Oh,